হাই গাইজ ৱেলকম বেক মই ইউটিউব চেনেল মুনি আপোনাক পুনি থাকে স্বাগত কৰিছে আজিৰ নুই ভিডিঅ'ৰে ত ফ্ৰেণ্ডছ আজি আচন্ত আমি কটিং কৰিব কি পটিব লাগ বোট নেক চুড়িদাৰ কুৰ্টী কটিং যদি চানেল নাই ছবসক্ৰাইব কৰি দিয়ে পাখে থোৱা বেলক অলৰেড প্ৰেছ কৰি দিয়ে ত'লে মোৰ নোট ভিডিঅ'ৰ নোটিকেশ্যন সৰ্বপ্ৰথমে আপোনাৰ পঁচি যাব আপোনালোকৰ সবু ভিডিঅ'কু এনজয় কৰি পাৰিব দেখি পাৰিব শিখি বি পাৰিব ফ্ৰেণ্ডছ এবাৰ দেখন্ত আমাৰ ଛାତି ଆମେ କେତେ ନେବା କପଡ଼ାକୁ ସାଇଡ଼ରୁ ଦୁଇ ଫୋଲ୍ଡ କରିନେବେ ଦେଖନ୍ତୁ ଏହିପରି ଗୋଟେ ସାଇଡ଼ରୁ କରିବା ଏବେ କପଡ଼ା ଚଉଡ଼ା ନେବା କେତେ ନା ଆପଣ ଛାତି ପେଟ ଆଉ ଅଣ୍ଟାକୁ ମାପ କରିଦେବେ ଯେଉଁ ଏରିଆ ବେଶୀ ଥିବ ତାକୁ ଚାରି ଭାଗ କରିବେ ଚାରି ଭାଗରେ ଏକ ଭାଗ ନେଇଯିବେ ଆଉ ସେଥିରେ ଦୁଇ ମିଶାଇ କରି ଆପଣ ସେତିକି ଚଉଡ଼ାର କପଡ଼ା ନେଇଯିବେ ଫେଣ୍ଡ ଦେଖନ୍ତୁ ଲମ୍ବା ଲମ୍ବା ଆମର ଅଛି ଏଠି ବୟାଳିଶ ଦରକାର ଯେତିକି ବି ଲମ୍ବା ଉପରେ ଯେକୌଣସି ସୁଟ୍ କାଟନ୍ତୁ ନା କାହିଁକି ଏଠି ଯେତିକି ଲମ୍ବା ଦରକାର ଥିବ ତାକୁ ଆଉ ପ୍ଲସ୍ ଦୁଇ କରିଦେବେ ଏଠି ବୟାଳିଶ ମୋର ଦରକାର ଅଛି ମୁଁ ଏଠି ଚଉରାଳିଶ କହିଛି ତ ଦୁଇ ଇଞ୍ଚ ଏକ୍ସଟ୍ରା ନେଇଛି ଆଉ ଚଉଡ଼ାରେ ଆମେ କେତେ ଫୋଲଡ଼ କରିବା ନା ଛାତିର ଚାରି ଭାଗ ଭାଗ ପ୍ଲସ୍ ତିନି ଇଞ୍ଚ ନେଇଯିବେ କାହିଁକି କାହାର ପେଟ ଅଧିକା କାହାର ଛାତି ଅଧିକା କାହାର ଅଣ୍ଟା ଅଧିକା ତ ସେଇ ଅନୁସାରେ ଆପଣ ଛାତିର ଚାରି ଭାଗରୁ ଭାଗେ ଆଉ ତିନି ଇଞ୍ଚିର ଚଉଡ଼ାରେ ଏକ୍ସଟ୍ରା ନେଇଯିବେ ଏବେ ଗଳାର ଚଉଡ଼ାକୁ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ବୋଟ୍ ନେକ୍ ପାଇଁ ମୁଁ ଏଠି ଦେଇଦେଲି ଚାରି ଇଞ୍ଚ ଚଉଡ଼ା ଆଉ ସାଢ଼େ ଚାରି ଇଞ୍ଚ ଲମ୍ବାରେ ଏମିତି ସେପ୍ ଦେଇଦେଲି ଏବେ କାନ୍ଧ ମୁଁ ଏଠି ଦେଇ ଦେଇଛି ସାତ ଇଞ୍ଚ କାଖ ମହୁରି ଦେଇଛି ଛଅ ଇଞ୍ଚ ଛଅ ଇଞ୍ଚ କାହିଁ ଦେଲି ଫ୍ରେଣ୍ଡସ୍ ଯେତେବେଳେ ତା'ର ମହୁରି ଦେଖିବେ ହାତର ଗୋଲେଇ ମହୁରି ଦେଖିକରି ସେଇ ଅନୁସାରେ ନେଇଯିବେ ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଛାତିର ଚାରି ଭାଗରୁ ଭାଗେ ହେଲା ଏଇଟା ଫିଟିଙ୍ଗ ଡ୍ରେସ୍ ହେବ ତ ନଅ ଆମର ଛତିଶ ସାଇଜ୍ ଅଛି ହେଲା ତାକୁ ଦୁଇ ସୁତୁ ଅଧିକା କରି ନେବେ ଏଇଟା କଟନ୍ କପଡ଼ା ଆଉ ଏକ୍ସଟ୍ରା ଆମର ନିଆଁ ହେବ ଏଠି ଛାତି ପାଖରେ ମୁଁ ଦୁଇ ଇଞ୍ଚ ରଖିଛି ତାପରେ ତାକୁ କାଖ ତଳୁ ସାଢ଼େ ଛଅ ଇଞ୍ଚ ଗୋଟେ ମାର୍କିଂ କରିବେ ତାପରେ ତା ତଳକୁ ସାତ ଇଞ୍ଚ ଗୋଟିଏ ମାର୍କିଂ କରିବେ

একশ একৈশ অধা হা কেতে সাড়ে দশ সাড়ে দশ রার্কিং করা আপট্রা কপড়া আমার সাইড্রে ছাড়া এবে দেখুন আমি এক্সট্রা যেতেকি ছাতের কপড়াছি না সাইড রে সেইপর যে মার্কিং কলে তা সাইড্রে আমি দেড় ইঞ্চ কপড়া কলি জয়েন্ট নেয এবার ফ্রেন্ডস দেখ আমি ড্রই কলে না সেমি ড্রইং অনুসারে আমি কটিং করে নাম দেখুন বেশি সাইড রে যেত কলি কটা হাতে যে ଅଣ୍ଟାରୁ ତଳ ପର୍ଯ୍ୟନ୍ତ ଏଠି ଆପଣ ଅଧିକା କପଡ଼ା ବିଲକୁଲ ଛାଡ଼ିବେନି ଦେଢ଼ ଇଞ୍ଚୁ ଗୋଟେରୁ ଦେଢ଼ ଇଞ୍ଚ କପଡ଼ା ରଖିବେ ସେତିକି ଯଥେଷ୍ଟ ଅଧିକା କପଡ଼ା ରଖିଲେ ଆପଣ ନିଜେ ଫୋଲଡ଼ କଲାବେଳେ ହଇରାଣ ହେବେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଠି ହାଫ୍ ଇଞ୍ଚ ଆମେ ଏମିତି ଉପରକୁ ଟିକିଏ ସେପ୍ କରିଦେବା କଣଟା ହେଲେ ଆମର କଣଟା ଗୋଜିଆ ହୋଇ ବାହାରିବାନି ଏବେ ଆମର ଫ୍ରଣ୍ଟ ସାଇଡ଼ କଟିଙ୍ଗ ହୋଇଗଲା ତା'ପରେ ଏବେ ଆମେ କରିବା ବ୍ୟାକ୍ ସାଇଡ଼ କଟିଂ কপড়া সেত যেত আমি ফোল্ড করলে না ছাতের চারিভাগর ভাগে প্লস তিন ইঞ্চ করে নিয়ে যাবে হলে ছাতের চারিভাগর ভাগে নাই ছতিশ ছাতির প্লস তিন মানে টোটালি বার ইঞ্চ এমনি দুই ফোল্ডে নেবে যেমি ব্যা ফ্রন্ট সাইড আমি কাটিলে সেমিটি ব্যাক সাইড তা উপরে সেমি পকাই দেওয়া বন্ধ সাইড পাখক বন্ধ সাইড খোলা সাইড পাখক খোলা সাইড রকি তাপরে আমি এটি করা মার্কিং ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଫ୍ରଣ୍ଟ ସାଇଡ଼୍ରେ ବି ଗଳାର ମାର୍କିଂ କରିଥିଲି କିନ୍ତୁ କଟିଙ୍ଗ କରିନଥିଲି ତାହା ଯେତେବେଳେ ଆମେ ସିଲେଇ କରିବା ସେତେବେଳେ ମୁଁ ଆପଣଙ୍କୁ ଏଇଟା ଦେଖାଇଦେବି ତ ଦେଖନ୍ତୁ ଫ୍ରେଣ୍ଡସ୍ ଏଇଟା ବ୍ୟାକ୍ସାଇଡ଼୍ରେ ଯେତେବେଳେ କାଖ ସେପ୍ ଦେବା ଆମେ ବାହାର ସାଇଡ଼କୁ ଯେଉଁ କାଖର କଣରେ ଗୋଟେ ଇଞ୍ଚ ଛାଡ଼ିବେ କାହିଁକି ଏଇଟା ଆମର ବୋଟ୍ ନେକ୍ ଆମେ କରିବା ବୋଟ୍ ନେକ୍ ପାଇଁ ଆପଣ କାଖ ଆଗ କାଖ ଅପେକ୍ଷା ପଛ କାଖକୁ ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ବାହାରକୁ ଦେଇଦେବେ ଏବେ ଫ୍ରେଣ୍ଡସ୍ ଆଉ ଛାତି ପେଟ ଅଣ୍ଟା ଏସବୁ ସମାନ ରହିବ ଏବେ ତାକୁ ଦେଖନ୍ତୁ ମୁଁ କଟିଙ୍ଗ କରି ବାହାର କରିଦେଉଛି ତ ଏବେ ଫ୍ରେଣ୍ଡସ୍ ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼ କଟିଙ୍ଗ୍ ହେଇଗଲା ଏଠି ଯେଉଁ କଟମାର୍କ ଥିଲା ନା କଲି ଯେଉଁଠୁ ଷ୍ଟାର୍ଟ ହେବ ସେଠି ଆମେ ଗୋଟେ କଟମାର୍କ ଦେଇଦେବା ତା'ପରେ ଏଠି କାଖକୁ ଦେଖନ୍ତୁ ଛୋଟ ବଡ଼ ବା ଆଉ ସାଇଜ୍ ହେଇଥିଲେ ତାକୁ ସାଇଜ୍ କରିଦେବେ ଏଇ କର୍ଣ୍ଣରରେ ଏଠି ଗୋଟେ ଇଞ୍ଚ ଏକ୍ସଟ୍ରା ଆପଣ କପଡ଼ା ରଖିଥିବେ ତା'ପରେ ଏଠି ଗଳାର ମଝିରୁ ଆମେ ଦୁଇଟିଯାକ ଗଳାର ମିଡ଼ ପଏଣ୍ଟରେ କଟିଂ କରି ବାହାର କରିଦେବା ଏବେ ଆସନ୍ତୁ ଆମେ କଟିଙ୍ଗ କରିବା ହାତ ହାତ ପାଇଁ ଦେଖନ୍ତୁ କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିଦେବେ ଦୁଇ ଫୋଲ୍ଡ କରି ଆମେ ତାକୁ ଚାରି ଫୋଲ୍ଡ କରିଦେବା କାଖ ସେପ୍ ମୁଁ ଏଠି ୱାନ୍ ଥାର୍ଡ଼ ହାତ ପାଇଁ ସାଢ଼େ ତିନି ଇଞ୍ଚ ନେଇଛି ତାପରେ ଲମ୍ବାରେ ଷୋହଳ ଦରକାର ହେଲେ ସେଠି ଆଉ ଦେଢ଼ ଇଞ୍ଚ ପ୍ଲସ୍ କରି ସାଢ଼େ ସତର ଇଞ୍ଚ ନେଇଯିବା ମହୁରି ଏଠି ରହିଗଲା

ତା'ପରେ ଆସନ୍ତୁ ଫ୍ରେଣ୍ଡସ୍ ଏବେ ସିଲେଇ ପ୍ରସେସ୍ ଦେଖନ୍ତୁ ଏମିତି ପଟି ବାଲା ସୁଟ୍ ପିସ୍ ଆପଣ ବହୁତ ନେଇଥିବେ ହେଲେ ପଟିଟିକୁ ପ୍ରଥମେ ବାହାର କରି ତାକୁ ସାଇଡ଼୍ କରିନେବେ ତାପରେ ଆମେ ଜଏଣ୍ଟ କରିବା ଏଠି ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଏଠି ବକ୍ରମକୁ ଦୁଇ ଫୋଲ୍ଡ କରି ନେଇଯାଇଛି ଏଠି ଲମ୍ବାରେ ଆମର ସେଇ ସେଇ ଚାରି ଇଞ୍ଚ ଏଠି ରଖାହୋଇଛି ଚାଉଳାରେ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର ସେଇ চার ইঞ্চ রেডস দেখুন যেত গলা চৌড়া করছেন এমনি বোট টাইপের করছেন আপনার কিন্তু না গলার যে গভীরতাটা বা লম্বাটা তা কম করে দেবে এবার দেখুন যেমনি মার্কিং তা সাইড্রে আমি আপ এক ইঞ্চ কিংবা অধা ইঞ্চ আপনার বক্রম কে আছে দেখি করি সেই অনুসারে তাকে সাইড রুজি তাপরে আমি তাকে এই পরে প্রথমে যে মার্কিং করে না চাৰি ইঞ্চ চৌডা আম্বাৰ মই এই কটিং কৰি দিলে ফ্ৰেণ্ড দেখোন আমাৰ গলাৰ চেট টি ছেডি গ'ল এবাৰ আমি যোন কপড়াৰে বা সেই কুৰ্টীৰ যি টুকুৰা কপডা থাকিব ন তাক পকাইকি আমি পিন্ট বি কৰি পাৰিবা কি বা এমি আপোনাৰ তাৰ ঠাইত টিকি অধিকা চৌডাৰে এপট ভিতৰ পট আপটোক কপডা কটিং কৰি নি ମୁଁ ଆଜି ଆପଣଙ୍କୁ ଦେଖାଉଛି କେମିତି ଭିତର ଆଉ ବାହାରପଟର କପଡ଼ା କଟିଙ୍ଗ କରି ଆପଣ ବକ୍ରମ ବସେଇ ପାରିବେ ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ଏଠି ଆମର ଗଳାର ଏମିତି ସେଟ୍ ମାପି ନେବେ ସାଇଡ଼ ସାଇଡ଼୍ରେ ବାହାରପଟୁ ଅଧା ଇଞ୍ଚ ଏକ୍ସଟ୍ରା ରଖିକରି କପଡ଼ା ଏହିପରି କପଡ଼ାକୁ ଫୋଲ୍ଡ କରିବେ ଦେଖନ୍ତୁ ଏହିପରି ବକ୍ରମ ସହ ମିଶାଇକରି ଫୋଲ୍ଡ କରିବେ ଆପଣଙ୍କର ଚାହେଁ ପେଷ୍ଟ ବକ୍ରମ ହେଉ ଚାହେଁ ଆପଣଙ୍କର ପେପର ବକ୍ରମ ହେଉ ବା ପେଷ୍ଟିଂ ବିକ୍ରମ ହେଉ ଯାହା ବି ହେଉ ଯେଉଁଟା ହେଲେ ବି ଆପଣ ଲଗାଇ ପାରିବେ ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ତାକୁ ଏହିପରି ସାଇଡ଼ରୁ ଫୋଲ୍ଡ କରି ଆମେ ବକ୍ରମ ସହିତ କପଡ଼ାକୁ ଏମିତି ଫୋଲଡ଼ କରି ତାକୁ ସିଲେଇ କରିଦେବା ତ ଦେଖିଲେ ଆମର ଗଳାର ବାହାର ସାଇଡ଼ଟି ଅସ୍ତର ସହିତ ସରି ବକ୍ରମ ସହିତ ଜଏଣ୍ଟ ହେଇଗଲା ଏବେ ଆମେ ତାକୁ ସମ୍ମାନ ଭାବରେ ଦୁଇ ଫୋଲ୍ଡ କରିଦେବା ତାପରେ ଭିତରରେ ଯେଉଁ କପଡ଼ା ଅଛି ନା তাকেইপরি তিন কটার যেমি রকি করে আমি পুরা রাউন্ডে তা কপড়া বাহার করে দেবা এক্সট্রা কপড়া তো ফ্রেন্ডস এবার গলা সহ জয়েন্ট করা গলা সহ জয়েন্ট পূর্বর এমি সামনে যে পটি থাকে না তা আপনার রেডমেড্রে যে পটি থাকবে তা খোলিদে তাপরে এটি ফ্রেন্ডস আমি এটা কে এমি পিনে প্রথমে পুরো মিডিল তাকে ভালোভাবে বসে নবা দুইটি পিন তৈরি উপরে মারি নাম তাৰপৰা আমি পাটিটি চিধা চিধা জইণ্ট কৰিব যদি আপোনাৰ পিন্ নকৰ আপোনালোকৰ পাটি পূৰা চাইড হৈ যাব যাফল কি অৰ্ড দেখা যাব তাৰ ফ্ৰেণ্ডছ দেখন্তু এমি মূ কৰি আপোনাৰ বুলাই নেবে বুল পিটি যেমি আমাৰ যি চেপ্ৰে অঁ সেই চেপ্ৰে হি চিলাই কৰি দিয়ে ତ ବିଘ୍ନର ଯେଉଁ ଭାଇ ଭଉଣୀମାନେ ଶିଖିବାକୁ ଇଚ୍ଛୁକ ବା ଯେଉଁମାନେ ଶିଖୁଛନ୍ତି ସେମାନେ ଏଇସବୁ ବିଷୟ ଛୋଟ ଛୋଟ ଟ୍ରିକ୍ ପ୍ରତି ନିଶ୍ଚୟ ଧ୍ୟାନ ଦେବେ ତ ଆପଣମାନେ ଦେଖନ୍ତୁ ଘରେ ବସି ଏମିତି କରି ବହୁତ ସୁନ୍ଦର ଭାବରେ ଭଲ ପଇସା ରୋଜଗାର କରିପାରିବେ ବ୍ଲାଉଜୁ ବହୁତ ସହଜ ଆଉ ବହୁତ ଜଲ୍ଦି ହୋଇପାରୁଥିବା ଏହିସବୁ କୁର୍ତ୍ତୀ ଆପଣମାନେ ଘରେ ବସି ନିଜ ନିଜ ପାଇଁ ବି କରିପାରିବେ ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ପଟି ଜନ୍ଟ ହେଇଗଲା ଏବେ ଯେଉଁ କଳାକୁ ଆମେ ଏଠି ସିଲେଇ କରି ରଖିଥିଲେ ନା ତାକୁ ବି ଆମେ ଜଏଣ୍ଟ କରିବା ଦେଖନ୍ତୁ ଗଳା ଯେଉଁ ପଟିର ତା'ର ମିଡ଼ିଲ ପଏଣ୍ଟ ବାହାର କରିଦେବେ ମିଡ଼ିଲ ପଏଣ୍ଟ ବାହାର କରି ସେଠି ଗୋଟେ ଗାଡ଼ ଦେଇଦେବେ କିମ୍ବା ମଝିରେ ଆମର ଯେଉଁ ଫୋଲ୍ଡର ଚିହ୍ନ ଥିବ ନା କୁର୍ତ୍ତୀର ସେଇ ଫୋଲ୍ଡକୁ ଏଇ ଫୋଲ୍ଡ ଏମିତି ନଖରେ ମାର୍କିଂ କରି ମଝିରୁ ମଝିରେ ପୁରା ରଖିବେ ଆଉ ଜଷ୍ଟ ବକ୍ରମ ସାଇଡ଼୍ ସାଇଡ଼ରେ ଇଏକୁ ଫିକ୍ସ କରି এইট দেখুন এমি ফিক্স করে তা সিলাই দেখুন করে নেবে এবার ফ্রেডস দেখুন মঝি রু প্রথমে লাস্ট পর্যন্ত আনবে তাপরে সেই মঝি র কান্ধ পর্যন্ত আনিপারে কিংবা একর কান্ধর সেই মঝি পর্যন্ত পে আপনার দেখবে যেটা সুবিধা লাগবে সেইটা সেমি সিলাই করবে

କଟ ଲଗାଇକରି ଯେଉଁ ପଟିଟିକୁ ଆମେ ଭିତର ପଟୁକୁ ଫୋଲ୍ଡ କରିବା ଫୋଲ୍ଡ କଲା ପରେ ତା ଉପରେ ପଟି ଉପରେ ହିଁ ଚାପ୍ ସିଲେଇ ପକାଇବେ କାହିଁକି ଚାପ୍ ସିଲେଇ ପକାଇ ଦେଲେ ଆମର ଯେଉଁ ସିଲେଇ କରିଥିଲେ ପଟିକୁ ଜଏଣ୍ଟ କରିଥିଲେ ନା ସେଇ କପଡ଼ା ପୁରା ଆମର ଭଲ ଭାବରେ ମଜବୁତ ହୋଇଯିବ ଆଉ ଡ୍ରେସର ଏ ଯେଉଁ ଗଳାର ସୁନ୍ଦରତାଟା ଆହୁରି ବେଶୀ ବଢ଼ିଯିବ ସୁନ୍ଦର ଫିନିସିଂଟେ ଆସିବ ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ଆମେ ଏମିତି ଲଗେଇ କରି ତାକୁ ଖୋଲି ନେବା କପଡ଼ା ସୂତା କୋଟିଂ କରିଦେବା ତାପରେ ଆମେ ହାତରେ ଯେମିତି ଫୋଲ୍ଡ ଅଛି ତାକୁ ଆଉ ଟିକିଏ ଏମିତି ଭଲ ଭାବରେ ଫୋଲଡ଼ କରି ତାକୁ ଆପଣ ମେସିନ୍ରେ ବି ସିଲେଇ କରିପାରିବେ ଆଉ ହେବି ଚାହିଁନି ଏଇଠି କରିପାରିବେ ମେସିନ୍ରେ ଆପଣ ଅଧା ଇଞ୍ଚ ହେଉ ଗୋଟିଏ ଇଞ୍ଚ ହେଉ ଯେତିକି ମାନେ ପଟି ରଖିଥିଲେ ତ ସେଇ ଅନୁସାରେ ତାପରେ ସିଲେଇ ପକାଇ କରି ପଟିକୁ ଆମେ ଚିପକେଇ ଦେବା ଦେଖନ୍ତୁ ତ ଏବେ ଫ୍ରେଣ୍ଡସ୍ ଏଠି କଟି ହୋଇଗଲା ଆମର ଜଏଣ୍ଟ ଦେଖନ୍ତୁ ଏମିତି କେତେ ସୁନ୍ଦର ଭାବରେ ଗଳାଟି ଆପଣଙ୍କର ରେଡ଼ି ହୋଇଗଲା ଆପଣ ଯେତେବେଳେ ବୋଟ୍ ନେଇକି କରୁଛନ୍ତି ବତିଶ ଚଉତିରିଶ ଆଉ ଛତିଶ ସାଇଜ୍ ପାଇଁ ଏଇ ସାଇଜର ବୋଟ ନେଇକି କରନ୍ତୁ ଦେଖିବେ ଫ୍ରେଣ୍ଡସ୍ ବହୁତ ସୁନ୍ଦର ଦେଖାଯିବ ଯେଉଁ ଝିଅମାନେ ଆମର ସବୁ ଶିଖୁଛନ୍ତି ସେମାନେ ନିଶ୍ଚୟ କରିକି ପିନ୍ଧିବେ ତ ରହିଲି ଫ୍ରେଣ୍ଡସ୍ ପୁଣି ଦେଖାହେଉ ଗୋଟିଏ ନୂଆ ଭିଡ଼ିଓରେ ଯଦି ଭିଡ଼ିଓ ଭଲ ଲାଗିଲା ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ ଥ୍ୟାଙ୍କ ୟୁ ଫ୍ରେଣ୍ଡ